ଝିଅମାନଙ୍କୁ ଯେଉଁମାନେ ଖରାପ ନଜରରେ ଦେଖୁଛ ନା, ଯେଉଁମାନେ ଝିଅମାନଙ୍କୁ ମାଲ ବୋଲି ଭାବୁଛ, ଉପଭୋଗର ବସ୍ତୁ ବୋଲି ଭାବୁଛ, ଷ୍ଟେଜ୍ ଉପରେ ନଚଉଛ, ଖେଣ୍ଡିଆ କପଡ଼ା ପିନ୍ଧିକି ନଚଉଛ, ତୁମମାନଙ୍କୁ ନା କେବଳ ଗାତ ଖୋଳିକି ପୋତି ଦେବା କଥା। ତୁମେ ନା ନିଜେ ନିଜେ ଆତ୍ମହତ୍ୟା କରିକି ମରିଯିବା କଥା, ବିଷ ଖାଇକି ମରିଯିବା କଥା। ତୁମକୁ କ'ଣ ଏତିକି ଜଣା ନାହିଁ? ସେ ବି ଗୋଟେ ମଣିଷ, ସେ ବି ଗୋଟେ ଝିଅ, ସିଏ ବି କେଉଁ ବାପା ମାଆର ଝିଅ, ସେ କେଉଁ ଭାଇର ଭଉଣୀ। ତୁମେ କ'ଣ ଏତିକି ଜାଣିନ? ଆଉ ଯେଉଁ ଝିଅମାନେ ବି ପରିସ୍ଥିତି ଯେତେ ବି ଖରାପ ହେଉନା କାହିଁକି, ତୁମେ କ'ଣ ଛୋଟ ଡ୍ରେସ୍ ପିନ୍ଧିକି ନାଚିବା କଥା ଷ୍ଟେଜ୍ ଉପରେ? ନିଜ ଇଜ୍ଜତକୁ ବିକ୍ରି କଲା ସାଙ୍ଗରେ ସେ ସବୁ ସମାନ। ଆଉ ଯେଉଁମାନେ ବି ଏସବୁ ଜିନିଷକୁ ସପୋର୍ଟ କରୁଛ ନା, ଟିକେ ସାବଧାନ ହେଇଯାଅ, ନହେଲେ ତୁମର ନା ଫଳ ବହୁତ ହି ଖରାପ ହେବ। ତୁମର ଅବସ୍ଥା ଏତେ ଖରାପ ହେବ ନା, ସେତେବେଳେ ତୁମେ ଆଉ ସହି ବି ପାରିବନି। ବିଷ ଖାଇକି ମରିବି କହିଲେ ବି ମରିପାରିବନି। ଟିକେ ତ ଲାଜ କର, ଟିକେ ତ ଶ୍ରମ କର ଭାଇ। ଟିକେ ତ ସମ୍ମାନ ଦିଅ ଝିଅମାନଙ୍କୁ, ମହିଳାମାନଙ୍କୁ ଟିକେ ତ ସମ୍ମାନ ଦିଅ ଭାଇ। ପିଲାମାନେ ମହିଳାମାନଙ୍କର ସୁରକ୍ଷିତ ପାଇଁ ତିଆରି ହେଇଛନ୍ତି ଭାଇ, ତାଙ୍କର ଇଜ୍ଜତ ଲୁଟିବା ପାଇଁ ନୁହେଁ। ଭାଇ ଭିଡ଼ିଓକୁ ସେୟାର କର। ଯେଉଁ ବଦମାସ ଲୋକମାନେ ବି ଝିଅମାନଙ୍କୁ ଖରାପ ନଜରରେ ଦେଖୁଛନ୍ତି ନା, ତାକୁ ଆଖି ଟିକେ ଖୋଲୁ। ଏ ଭିଡ଼ିଓକୁ ସେୟାର କର ସେଇ ପାଗଳମାନଙ୍କୁ।